ଇଣ୍ଡକ୍ସନ୍ ଚୁଲାର ମାନେ ରୋଷେଇ କରିନି କିମ୍ବା କାରବାର କରିନି ନା, କିନ୍ତୁ ଡର ଲାଗୁଛି। ଦେଖିପାରୁଥିବେ, ଆମର ମାନେ ଗ୍ୟାସ୍ର ଉପରଟା ଯେମିତିକା, ଆମ ଇଣ୍ଡକ୍ସନ୍ ଚୁଲାର ଉପରଟା ସେମିତିକା। ଗୋଟେ ଏମିତିକା କାଚ ମୁଁ ନଷ୍ଟ କରିଦେଇଛି ଗରମ ପାଣି ପକେଇକି। ସେଥିପାଇଁ ଆଣିକି ଦେବା ଆଗରୁ କହିସାରିଲେଣି ଯେ ଆମର କାଚ ପାଣି ପଡ଼ିବ, ଯଦି ଗରମ ପାଣି ଛାଡ଼ିଯିବ କାଚ। ଦେଖିପାରୁଛନ୍ତି, ଦେଖିପାରୁଛନ୍ତି ତ, ଅନ୍ ହେଇଗଲା। ତ ମୁଁ ଦେଖନ୍ତୁ ଷ୍ଟାର୍ଟ କରିବି। ଏବେ ତ ଚଲେଇଦେଲି। ତାକୁ ଦେଖିବେ ଫାଷ୍ଟ କ'ଣ ରୋଷେଇ କରାହେଉଛି। ଏଇଟା ଦେଖିପାରୁଥିବେ କ'ଣ କରେ, କିନ୍ତୁ ଇଣ୍ଡକ୍ସନ୍ ଚୁଲା ଯିଏ କରେଇ କାରବାର କରନ୍ତି, ଆମର ସେଗୁଡ଼ା ଆସିନି। ଏଇଟା ପ୍ରଥମେ ଆସିଲା, ତାପରେ ସେଗୁଡ଼ା ନେଇ ଆସିବା ଆସ୍ତେ ଆସ୍ତେ। ଏବେ କିନ୍ତୁ ଏଇଟା ଦେଖନ୍ତୁ କ'ଣ ଫାଷ୍ଟ ରୋଷେଇ କରିବି। ବସେଇଦେଲି। ପ୍ରଥମେ ହବ ଏଇଟା କ'ଣ, ଦେଖିପାରୁଥିବେ, ଦେଖିକି ଜାଣିବେ। ଦେଖିବା କ'ଣ କରୁଛି। ଦେଖ, ଦେଖନ୍ତୁ, ଆମ କଟି ଝିଅ ଏଠି ଶୁନି ବେଦନା ଖାଉଛି। ସେ ହେଲା ଆମ ଭାଣିଜୀ, ଇଏ ହେଲା ଆମ ବଡ଼ ଝିଅ। ତ ଆଙ୍କ ଦୁଇ ଜଣଙ୍କୁ ବି ତ ଜାଣିଥିବେ, ତାକୁ କେବେ ଦେଖିନଥିଲେ। ଦେଖନ୍ତୁ, ସିଏ ହେଲା ଆମ ଭାଣିଜୀ, ଆଜି ଘରକୁ ଆସିଛି। ଟିକେ ହାଇ କରିଦିଅ ଫ୍ରେଣ୍ଡ ମାନଙ୍କୁ, ହାଇ କରିଦିଅ। ସବୁ ବେଦନା ଖାଉଛନ୍ତି। ଆଉ ଦେଖ, ଚାଲନ୍ତୁ ଦେଖିବ। ମୁଁ ଯେ ଦେଖାଉଥିଲି ଇଣ୍ଡକ୍ସନ୍ ଚୁଲାର କ'ଣ କରୁଥିଲି, କିନ୍ତୁ ଦେଖନ୍ତୁ ମୁଁ ଇଣ୍ଡକ୍ସନ୍ ଚୁଲାର କ'ଣ ବସେଇଛି। କିନ୍ତୁ କରେଇରେ ବସେଇଥିଲି, ଆଞ୍ଚଟା ଲାଗିଲାନି, ଆଉ ସେଥିପାଇଁ ବେଲାରେ ବସେଇଛି। ଆପଣମାନେ କେଁଥର ମାନେ କାରବାର କରନ୍ତି ଇଣ୍ଡକ୍ସନ୍ ଚୁଲାରେ, ସେଇଟା ଆମକୁ କମେଣ୍ଟରେ ନିହାତି କହିବେ। ତାପରେ ବି ପ୍ରଥମ ପାଇଁ ମୁଁ ଇଣ୍ଡକ୍ସନ୍ ଚୁଲାର କାରବାର କରୁଛି ନା, ତଥାପି ଡର ବି ଲାଗୁଛି ଲାଇନ୍ର। ଆପଣ ଆସିଲେ ଦେଖନ୍ତୁ, ଯିଏ ଆଣିଥିଲେ ଗିଫ୍ଟ ମୋ ପାଇଁ ଆସିଗଲେ ଏବେ। ଏଇଟା କ'ଣ ଗୋଟେ ଆଣିଛନ୍ତି ନା ଆଉ ଗୋଟେ କ'ଣ ଆଣିଛନ୍ତି? ବେଲୁନ୍ କେଇଠୁ ଆଣିଲ? ମେଳାକୁ ଯାଇଥିଲ କି ରାସ୍ତାରୁ? ଦେଖନ୍ତୁ, ଆମର ବାଲେଶ୍ୱର ଗୋଟେ ମେଳା ପଡ଼ିଛି, ମହୋତ୍ସବ। ଯଦି ଦେଖିବାକୁ ଆସିବେ, ପଳେଇ ଆସନ୍ତୁ। ଆମ ଝିଅ କେମିତି ହେଉଛି, କଟି ଝିଅ। ସେ ଚୁଲାଟା ଦେଇଦେଇ କେଇଠି ପଳେଇ ଯାଇଥିଲ? କେଇଠି ପଳେଇଥିଲ? ଦେଖନ୍ତୁ, ଆମ ଚାହା ପୁରା ଫୁଟି ଆସିଲା, କିନ୍ତୁ ବେଲାରେ ବସେଇଛି। କିନ୍ତୁ କେହି ଖରାପ ଭାବିବେନି। ଆପଣମାନେ ତ ମୁଁ ଜାଣିଛି, ଆପଣମାନଙ୍କ ଘର ଏମିତି ଇଣ୍ଡକ୍ସନ୍ ଚୁଲା ଥିବ, ତା ପାଇଁ ବି ସବୁ ସାମଗ୍ରୀ ଯେତିକି ତା'ର ଦରକାର ଇଣ୍ଡକ୍ସନ୍ ଚୁଲା ପାଇଁ ବି ଥିବ। ଏଇଟା ଆଜି ଆମର ଆସିଲା, ଆମର ଆସ୍ତେ ଆସ୍ତେ ଆଣିବା। ଯଦି ଚାହା ପିଇବେ, ପଳେଇ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।